ଆସନ୍ତୁ ବନେଇବା ଚିକେନ୍ ତରକାରୀ। ଫାର୍ଷ୍ଟ କଡ଼େଇରେ କିଛି ତେଲ ଗରମ କରିଦେବା। ଆଳୁକୁ ଟିକେ ଭଲ ଭାବରେ ଭାଜି ନେବା। ଭଲ ଟିକେ ଗୋଲ୍ଡେନ୍ ବ୍ରାଉନ୍ କରି ଭାଜି ନେବା। ପିଆଜ କାଟିକି ରଖିଛି ଛୋଟ ଛୋଟ କରିକି, ଅଦା ରସୁଣ ସବୁ ଛଡ଼େଇକି ରଖିଛି। ତେଲ ଗରମ କରିବା କିଛି କଡ଼େଇରେ। ଅଳ୍ପ କିଛି ଚିନି ପକେଇଦେବା, କିଛି ଜିରା ପକେଇବା, ତେଜପତ୍ର 2-3ଟା ପକେଇବା। ଆପଣ ବି ରଖିଥିବେ ଯଦି ଗୋଟା ଗରମ ମସଲା ପକେଇ ପାରିବେ। ପିଆଜ ପକେଇବା। ପିଆଜକୁ ଟିକେ ଭଲ ଭାବରେ ଭାଜି ନେବା। କିଛି ଲୁଣ ପକେଇଦେବା ଟିକେ ସିଝିବା ପାଇଁ। ପିଆଜଟା ଭଲ ଭାବରେ ଭାଜି ନେବେ। ପିଆଜ ଟିକେ ଭାଜି ଆସିଲାଣି, ଏବେ ଅଦା ରସୁଣ ପେଷ୍ଟ ପକେଇଦେବା। ଭଲ ଭାବରେ ମିକ୍ସ କରିଦେବେ ତାକୁ ପିଆଜ ସହିତ। କିଛି ଗୁଣ୍ଡ ମସଲା ତାପରେ ଆଡ଼୍ କରିବା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ମସଲା, ଆପଣଙ୍କ ପାଖରେ ଯାହା ବି ଥିବ, ଧନିଆ ଗୁଣ୍ଡ ଯାହା ବି ଥିବ ଆପଣଙ୍କ ପାଖରେ ପକାଇବେ। ଦେଖନ୍ତୁ ଏବେ ମସଲାଟା ପୁରା ହେଇ ଆସିଲାଣି। ମସଲା ପାଇଁ ଆଉ କିଛି ଲୁଣ ପକାଇଦେବା। ଚିକେନ୍କୁ ପକାଇଦେବା। ଚିକେନ୍କୁ ଭଲ ଭାବରେ କଷି ନେବା ଟିକେ। କେତେ ବଢ଼ିଆ କଲର୍ ଆସିଛି ଆପଣମାନେ ଦେଖୁଥିବେ। ହେଇ ଆସିଲାଣି ଏବେ ଟିକେ କଷା। ଆଳୁ ଏବେ ପକାଇଦେବା ଟିକେ। କଷାଟା ଟିକେ ହେଇ ଆସିଲାଣି ନା, ଆଳୁଟା ପକାଇଦେଲେ ତା ସହିତ ସିଝିଯିବ। ଆଳୁକୁ ଆଡ଼୍ କରିଦେବା ଏବେ। ଆଳୁ ପକାଇ ପୁଣି ଭଲ ଭାବରେ କଷି ନେବା। ଯେତେ ବି କଷିବେ ଆପଣ ଚିକେନ୍ଟା ସେତେ ଟେଷ୍ଟି ଲାଗିବ। ଦେଖନ୍ତୁ ଚିକେନ୍ ମୋର ଟିକେ ଟିକେ ରେଡ଼ି ଆସିଲାଣି କଷାଟା। ପାଣି ଆଡ଼୍ କରିଦେବା ଏବେ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଦେଖିପାରୁଥିବେ ଚିକେନ୍ଟା କେତେ ଲାଲ ହେଇ ଆସିଲାଣି। ଝୋଳ ଏବେ ଆମର ଫୁଟି ଆସିଲାଣି। ଦେଖନ୍ତୁ କେତେ ଭଲ ଭାବରେ ଝୋଳଟା ଫୁଟୁଛି। ଏବେ ଟିକେ ରେଡ଼ି ହେଇ ଆସିଲାଣି ଚିକେନ୍ଟା। ତ ଓହ୍ଲେଇ ଦେଇକି ଧନିଆ ପତ୍ର ଟିକେ ପକାଇଦେବା। କେତେ ସୁନ୍ଦର ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। କେମିତି ହେଇଛି କମେଣ୍ଟରେ କହିବେ। ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।